ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଜିର ଏହି ବିଶ୍ଳେଷଣ ବହୁତ ଖାସ୍ ହେବାକୁ ଯାଉଛି। ଆମେ ଏକାଠି ମିଶି ଓଡ଼ିଶାର ସବୁଠାରୁ ଚମତ୍କାର ତଥା ରହସ୍ୟମୟ ଆଧ୍ୟାତ୍ମିକ କାହାଣୀ ଉପରୁ ପର୍ଦ୍ଦା ଉଠାଇବା। ଆଜି ଆମେ ଦେଖିବା ଏକ ଏପରି ସାଂସ୍କୃତିକ ଉତ୍ପତ୍ତିର କାହାଣୀ, ଯାହା କେବଳ ଏକ ଇତିହାସ ନୁହେଁ, ବରଂ ଏକ ଅଦ୍ଭୁତ ଯାତ୍ରା, ଯାହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ଆସନ୍ତୁ ଆରମ୍ଭ କରିବା। ଆଚ୍ଛା, ଟିକେ ଭାବନ୍ତୁ ତ, ଏକ ଘଞ୍ଚ ଜଙ୍ଗଲ, ତାରି ଭିତରେ ଥିବା ଏକ ଅନ୍ଧକାର ଗୁମ୍ଫାରେ ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ପୂଜା ପାଉଥିବା ଜଣେ ଶବର ଦେବତା କିପରି ଦିନେ ଏତେ ବଡ଼ ମନ୍ଦିରରେ ବିରାଜମାନ କରି ସମଗ୍ର ବିଶ୍ୱର ନାଥ, ମାନେ ସ୍ୱୟଂ ଜଗନ୍ନାଥ ପାଲଟିଗଲେ? ଏହି ବିରାଟ ରୂପାନ୍ତରଣ ପଛର ରହସ୍ୟଟା ପ୍ରକୃତରେ କ'ଣ? ଆସନ୍ତୁ ଏହି ବିଷୟରେ ଗଭୀର ଭାବେ ଜାଣିବା। ଭାଗ 1, ଗୁପ୍ତ ଦେବତା ନୀଳମାଧବ। ସତ୍ୟଯୁଗର ଏହି କାହାଣୀ ସେହି ସମୟର, ଯେତେବେଳେ ଆଜିର ପୁରୀ, ଯାହାକୁ ନୀଳଗିରି ପାହାଡ଼ କୁହାଯାଏ, ସମ୍ପୂର୍ଣ୍ଣ ଭାବେ ଏକ ନିବିଡ଼ ଅରଣ୍ୟ ଥିଲା। ଏବେ ଏହି ଦୁଇଟି ବିପରୀତ ଚିତ୍ରଣକୁ ଟିକେ ଧ୍ୟାନର ସହ ଦେଖିବା। ଏହା ବହୁତ କିଛି ବଖାଣୁଛି। ଗୋଟିଏ ପଟେ ଅଛନ୍ତି ଶବର ରାଜା ବିଶ୍ୱାବସୁ। କୌଣସି ଆଡ଼ମ୍ବର ନାହିଁ। କେବଳ ଜଙ୍ଗଲର ଫଳମୂଳ ଆଉ ସୁବାସିତ ଜଳ ଆଣି ସେ ନୀଳକାନ୍ତ ମଣିରେ ତିଆରି ଭଗବାନଙ୍କୁ ଅତି ସରଳ ଭାବରେ ପୂଜା କରୁଛନ୍ତି। କିନ୍ତୁ ଅନ୍ୟପଟେ ସମ୍ପୂର୍ଣ୍ଣ ଓଲଟା, ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ। ବିରାଟ ରାଜଦରବାର, ଅପାର ସମ୍ପତ୍ତି, ସବୁକିଛି ଅଛି ତାଙ୍କ ପାଖରେ। ତଥାପି ମନ ଶାନ୍ତ ନାହିଁ। ଭଗବାନଙ୍କୁ ଟିକିଏ ଦେଖିବା ପାଇଁ ତାଙ୍କ ଭିତରେ ଏକ ଅସମ୍ଭବ ବ୍ୟାକୁଳତା ଭରି ରହିଛି। ଏହି ଦୁଇଟି ଭିନ୍ନ ଦୁନିଆ ହିଁ ଆମ କାହାଣୀର ମୂଳଦୁଆ। ଭାଗ 2, ରାଜାଙ୍କ ଦିବ୍ୟ ସ୍ୱପ୍ନାଦେଶ। ଗୋଟିଏ ରାତିରେ ସବୁ କିଛି ବଦଳିଗଲା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବଙ୍କ ସମ୍ପର୍କରେ ସ୍ୱପ୍ନାଦେଶ ହେଲା। ଭାଗ 3, ବିଦ୍ୟାପତିଙ୍କ ଚତୁରତା ଓ ସନ୍ଧାନ। ଏବେ କାହାଣୀରେ ଆସୁଛି ଏକ ବହୁତ ବଡ଼ ରୋମାଞ୍ଚକର ମୋଡ଼। କାହାଣୀର ଏହି ଘଟଣାକ୍ରମକୁ ଦେଖନ୍ତୁ। ପ୍ରଥମେ ରାଜାଙ୍କ ପ୍ରତିନିଧି ହୋଇ ବିଦ୍ୟାପତି ଆସି ନୀଳଗିରିରେ ପହଞ୍ଚିଲେ। କିଛିଦିନ ରହିବା ପରେ ବିଶ୍ୱବାସଙ୍କ ଝିଅ ଲଳିତାଙ୍କ ସହ ତାଙ୍କର ବିବାହ ମଧ୍ୟ ହେଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଘଟିଲା ସେହି ରାତିରେ, ଯେତେବେଳେ ଶ୍ୱଶୁର ବିଶ୍ୱବାସୁ ତାଙ୍କୁ ଆଖିରେ ପଟି ବାନ୍ଧି ସେହି ରହସ୍ୟମୟ ଗୁମ୍ଫାକୁ ନେଇଥିଲେ। ବିଦ୍ୟାପତି ଆଖିରେ କିଛି ଦେଖିପାରୁନଥିଲେ ସତ, କିନ୍ତୁ ସେ ବହୁତ ଚତୁର ଥିଲେ। ରାସ୍ତା ସାରା ସେ ଲୁଚାଇ କରି ସୋରିଷ ମଞ୍ଜି ପକାଇ ପକାଇ ଯାଇଥିଲେ। ଗୁପ୍ତ ରାସ୍ତାକୁ ଚିହ୍ନଟ କରିବାର କି ଅଦ୍ଭୁତ କୌଶଳ, ନୁହେଁ କି? ଭାଗ 4, ଅନ୍ତର୍ଧାନ ଓ ଦୈବୀ ବାଣୀ। ବର୍ଷା ଦିନ ଆସିବା ମାତ୍ରେ ସେହି ସୋରିଷ ମଞ୍ଜିଗୁଡ଼ିକ ଏକ ବିରାଟ ପରିବର୍ତ୍ତନ ଆଣିଲା। ବର୍ଷା ଜଳ ପାଇ ସେହି ମଞ୍ଜିରୁ ଗଛ ବାହାରି ଗୁପ୍ତ ଗୁମ୍ଫାର ରାସ୍ତା ସ୍ପଷ୍ଟ ଦେଖାଇଦେଲା। କିନ୍ତୁ ଯେତେବେଳେ ରାଜା ବିଶାଳ ସୈନ୍ୟବାହିନୀ ନେଇ ସେଠାରେ ପହଞ୍ଚିଲେ, ଭଗବାନ ସେଠାରୁ ଅନ୍ତର୍ଧାନ ହୋଇସାରିଥିଲେ। ରାଜା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଠିକ୍ ସେତିକିବେଳେ ଶୂନ୍ୟରୁ ଏକ ଶବ୍ଦ ଭାସି ଆସିଲା, "ହେ ରାଜା, ଶୋଚନା କର ନାହିଁ। ମୁଁ ଆଉ ନୀଳମାଧବ ରୂପରେ ପୂଜା ପାଇବି ନାହିଁ। ମୁଁ ଦାରୁ ରୂପରେ, ମାନେ କାଠ ରୂପରେ ସମୁଦ୍ରରେ ଭାସି ଆସିବି।" ଭାବନ୍ତୁ ତ, ଏହା କେବଳ ଏକ ସାଧାରଣ ବାଣୀ ନଥିଲା। ଏହା ଥିଲା ଏକ ସମ୍ପୂର୍ଣ୍ଣ ନୂଆ ଯୁଗର ଆରମ୍ଭ। ଭାଗ 5, ଦାରୁରୁ ମହାପ୍ରଭୁ ଜଗନ୍ନାଥ। ଏବେ ଆମ କାହାଣୀ ଜଙ୍ଗଲରୁ ବାହାରି ସମୁଦ୍ର କୂଳକୁ ଯାଉଛି। ମୂର୍ତ୍ତି ନିର୍ମାଣର ଏହି ପର୍ଯ୍ୟାୟଟି ପ୍ରକୃତରେ ବହୁତ ରୋମାଞ୍ଚକର। ପ୍ରଥମେ ସେହି ବାଣୀ ଅନୁଯାୟୀ ପୁରୀର ବାଙ୍କି ମୁହାଣରେ ଏକ ବିଶାଳ ଦାରୁ ଭାସି ଆସିଲା। ଦ୍ୱିତୀୟ ପଦକ୍ଷେପରେ ସ୍ୱୟଂ ଭଗବାନ ଏକ ବୃଦ୍ଧ ବଢ଼େଇ ରୂପରେ ଆସି ମୂର୍ତ୍ତି ଗଢ଼ିବାକୁ ବାହାରିଲେ। କିନ୍ତୁ ତାଙ୍କର ଗୋଟିଏ କଡ଼ା ସର୍ତ୍ତ ଥିଲା। 21 ଦିନ ଯାଏଁ ସେ ଏକ ବନ୍ଦ କୋଠରୀ ଭିତରେ ରହିବେ ଏବଂ କେହି କବାଟ ଖୋଲିବେ ନାହିଁ। କିନ୍ତୁ ତୃତୀୟ ପଦକ୍ଷେପରେ ଆମେ ଦେଖୁ ଯେ ଏକ ବିରାଟ ଭୁଲ ହୋଇଗଲା। ରାଜା ନିଜର ଧୈର୍ଯ୍ୟ ହରାଇ ନିର୍ଦ୍ଧାରିତ ସମୟ ପୂର୍ବରୁ କବାଟ ଖୋଲିଦେଲେ। ଆଉ ତାର ଫଳସ୍ୱରୂପ ଚତୁର୍ଥ ପଦକ୍ଷେପରେ ପ୍ରଭୁଙ୍କର ସେହି ମୂର୍ତ୍ତିଗୁଡ଼ିକ ସବୁଦିନ ପାଇଁ ଅଧାଗଢ଼ା ଏବଂ ହସ୍ତପଦ ବିହୀନ ହୋଇ ରହିଗଲା। ଭାଗ 6, ନୀଳଗିରିର ଅନନ୍ୟ ସଂସ୍କୃତି। ଆମକୁ ଏବେ ବୁଝିବାକୁ ପଡ଼ିବ, ଏଇ ମୂର୍ତ୍ତି ଆଉ ଏ ସ୍ଥାନର ପ୍ରକୃତ ମହତ୍ତ୍ୱ କ'ଣ? ଆଚ୍ଛା, ଏଠାରେ ଏହି ନୀଳଗିରିର ପ୍ରକୃତ ଅର୍ଥ କ'ଣ, ତାହା ଜାଣିବା ନିହାତି ଜରୁରୀ। ଏହାର ସିଧାସଳଖ ଅର୍ଥ ହେଉଛି ନୀଳ ରଙ୍ଗର ପର୍ବତ। ଆମ ଶାସ୍ତ୍ର ଅନୁଯାୟୀ ଏହାକୁ ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ଏହି ସ୍ଥାନଟି କେବଳ ଏକ ସାଧାରଣ ଭୂମି ନୁହେଁ, ଏହା ଭଗବାନଙ୍କର ଏକ ଅତି ପ୍ରିୟ ଏବଂ ପବିତ୍ର ବାସସ୍ଥାନ। ଆଉ ଏହିଠାରେ ହିଁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ସମାଜ ଏକାଠି ମିଶିଥିଲା। ଏବେ ସବୁଠାରୁ ମୂଲ୍ୟବାନ କଥାଟି ଉପରେ ଟିକେ ନଜର ପକାଇବା। ପ୍ରଭୁ ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ହେଉଛନ୍ତି ସାଂସ୍କୃତିକ ମିଳନର ସର୍ବୋଚ୍ଚ ପ୍ରତୀକ। କାହିଁକି ଜାଣନ୍ତି? କାରଣ ଏଠାରେ ଶବରମାନଙ୍କର ଆଦିବାସୀ ପରମ୍ପରା ଏବଂ ବ୍ରାହ୍ମଣମାନଙ୍କର ବୈଦିକ ନୀତିକାନ୍ତି, ଏହି ଦୁଇଟିର ଏକ ଅପୂର୍ବ ସମନ୍ୱୟ ଘଟିଛି। ଏହା ଆମକୁ ଚମତ୍କାର ଭାବରେ ଦର୍ଶାଉଛି ଯେ ପ୍ରକୃତ ଭକ୍ତି ପାଖରେ ଜାତି, ବର୍ଣ୍ଣ ବା ସାମାଜିକ ସ୍ଥିତିର କୌଣସି ମୂଲ୍ୟ ନାହିଁ। ଭକ୍ତି ସବୁ ଭେଦଭାବରୁ ବହୁ ଊର୍ଦ୍ଧ୍ୱରେ। ତେବେ ଆଜିର ଏହି ବିଶ୍ଳେଷଣର ଶେଷରେ ଏକ ବହୁ ବଡ଼ ଏବଂ ଗଭୀର ପ୍ରଶ୍ନ ମନକୁ ଆସୁଛି। ସେଇ ମୂର୍ତ୍ତିଗୁଡ଼ିକ ହସ୍ତପଦବିହୀନ, ଦେଖିବାକୁ ଗଲେ ଅଧାଗଢ଼ା, ତଥାପି ସେମାନେ ସମ୍ପୂର୍ଣ୍ଣ। କ'ଣ ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଦୁନିଆକୁ ଏକାଠି ବାନ୍ଧି ରଖିବା ପାଇଁ କିମ୍ବା ଏକ ଦିବ୍ୟ ପୂର୍ଣ୍ଣତା ହାସଲ କରିବା ପାଇଁ ଶାରୀରିକ ଅପୂର୍ଣ୍ଣତାକୁ ଆପଣାଇବାକୁ ପଡ଼ିଥାଏ କି? ମହାପ୍ରଭୁ ଜଗନ୍ନାଥଙ୍କର ଏହି କାହାଣୀ ଆମକୁ ବୁଝାଏ ଯେ ବାହ୍ୟ ରୂପଠାରୁ ଆନ୍ତରିକ ସମର୍ପଣ ଅନେକ ଗୁଣରେ ବଡ଼। ଏହି ସୁନ୍ଦର ଚିନ୍ତାଧାରାଟିକୁ ନିଶ୍ଚୟ ମନେ ରଖିବେ। ଆଗକୁ ଏହିପରି ଅଧିକ ରୋମାଞ୍ଚକର ବିଷୟ ଜାଣିବା ପାଇଁ ଆମର ଏହି ପ୍ରୟାସ ସହ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।